ଗୁଆ ଗଛ ଦେଖିପାରୁଛନ୍ତି? ଗୁଆ ଗଛ ମାନେ ଗଣି ପାରିବେନି ଆପଣ ମାନେ ଦେଖୁଛନ୍ତି ଗୁଆ ଗଛ ଇଏ ଦେଖନ୍ତି ଏଠାରେ ଫଳ ଅନୁକୂଳ ଧରୁଛି ଏଥିରେ ଫଳ ଧରି ସାରିଲାଣି ଦେଖିଲେ ପାଚିଗଲାଣି ଓକେ କେଡ଼େ ସୁନ୍ଦର ଲାଗୁଛି ନୁହଁ ମାନେ ଏଇଟା ଦେଖିପାରୁଥିବେ ମାନେ ଏଇଟା ପାଖାପାଖି ଆଠ ବର୍ଷରୁ ନଅ ବର୍ଷ ଦଶ ବର୍ଷ ଭିତରେ ଫଳ ନିହାତି ମାନେ ନଅ ବର୍ଷ ପର୍ଯ୍ୟନ୍ତ ଦଶ ବର୍ଷ ପର୍ଯ୍ୟନ୍ତ ଫଳ ଦିଏ ତ ଗୋଟେ ଗୋଟେ ଗଛ ମିନିମମ୍ 15 କିଲୋ 20 କିଲୋ 25 କିଲୋ 30 କିଲୋ 30 କିଲୋ ଏଇଭଳିଆ ଫଳ ଦିଏ ତ ଦେଖିପାରୁଥିବେ ଏଇଭଳିଆ ଯଦି ମାନେ ଆମେ ବି ଚାଷ କରିବୁ କିମ୍ବା ମାନେ ଯଦି ଆମ କ'ଣ କୁହନ୍ତି ଆମ ଦେଶରେ ଯଦି କିଛି ଚାଷ ଏଇଭଳିଆ କରିବେ ତାହେଲେ କେତେ ସୁନ୍ଦର ଲାଗିବନି କିନ୍ତୁ ଆମ ସରକାର କ'ଣ କରୁଛି ଏ ସରକାରଙ୍କୁ ଯଦି ଆମେ ବିଶ୍ୱାସ କଲେ ବି ମଲେ ବିଶ୍ୱାସ ନ କଲେ ବି ମଲେ ହଁ କି ନାଇଁ ତ ସରକାରଙ୍କୁ ବିଶ୍ୱାସ କରିବା ନ କରିବା ଆପଣଙ୍କ ଉପରେ ନିର୍ଭର କରେ ତ ମୁଁ ସରକାର ବିଷୟରେ କିଛି ସେମିତି କିଛି କହୁନାହିଁ ଖାଲି ଏତକ କହୁଛି ଯେ ଆପଣମାନେ ବି ଯଦି ପାରିବେ ତ ଏଇଭଳିଆ ଚାଷ କରିବା ପାଇଁ ବହୁତ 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 ମାତ୍ରାରେ ଚେଷ୍ଟା କରନ୍ତୁ କାହିଁକି ନା ଇଏ ବହୁତ ଲାଭଦାୟକ ଚାଷ ତ କିଛି ସେମିତି କିଛି ବହୁତ ମାନେ ଭଲ ଚାଷ ଦେଖିପାରୁଥିବେ ଗଛ ଆପଣ ଗଣି ପାରିବେନି ଭାବିପାରୁଛନ୍ତି ଗଛ ଆପଣ ଚାହିଁଲେ ବି ଗଣି ପାରିବେନି ବଟ୍ ମୁଁ ଗଣିବାକୁ କହୁନି ତ ଆପଣମାନେ କୁହନ୍ତୁ ଯେ ଆପଣଙ୍କୁ କେମିତି ଲାଗୁଛି ମାନେ ଏଇ ଯେଉଁ ଫଳ ପରିବା ଭଲ ମନ୍ଦ ଏସବୁ ଲଗେଇଛନ୍ତି କିମ୍ବା ଏସବୁ ଇଏ ହେଇଛି ଏଇଟା ସବୁ କେମିତି ଲାଗୁଛି ଆଉ ଏମିତି ମାନେ ମୁଁ ଗୋଟେ ଜିନିଷ ଚିନ୍ତା କରୁଛି ଯଦି ଆପଣ ଆମେମାନେ ବି ସମସ୍ତେ ଯଦି ମିଳାମିଶିକି ଚାଷ ଯଦି କରିବା ତାହେଲେ କେଡ଼େ ସୁନ୍ଦର ଲାଗିବ ହଁ କି ନାହିଁ ଲାଗିବ ମଧ୍ୟ ଆଉ ଲାଗିବା ପୂର୍ବରୁ ବି ଆଉ କିଛି ବି କରିବା ପାଇଁ ସବୁବେଳେ ଚେଷ୍ଟା କରିବେ କାହିଁକି ନା ଫଳ ଗୋଟେ ଏମିତି ଜିନିଷ ଏଇ ଜିନିଷ ଗୁଡ଼ା ଏଇଟା ଯଦି ଆମେ ଆଜି ଲଗେଇବା କାଲି କ'ଣ ହବ କ'ଣ ହବ ଭବିଷ୍ୟତ ପାଇଁ ବହୁତ କିଛି କାମରେ ଲାଗିବ ହେଲା କି ତ ଦେଖିପାରୁଥିବେ କେମିତି ଫଳ ବି ଧରୁଛି ଆଉ ସମୟ ବି ହେଇଆସିଲାଣି ଫଳ ଧରିବାର ଆଉ ସମୟ ମଧ୍ୟରେ ବି ଆମେ ବି ସମୟ ସହିତ ଯଦି ଆମେ ଠିକ୍ ସମୟରେ ଚାଲିବା ତାହେଲେ ଫଳ ଆମେ ଅଟୋମେଟିକାଲି ପାଇବା ଦେଖିପାରୁଥିବେ କେମିତି ପେନ୍ଥା ପେନ୍ଥା ହେଇ ଝୁଲିଛି ଓକେ ଆପଣ ଦେଖିଲେ ତ ଆପଣଙ୍କୁ ନିଜକୁ ଗୋଟେ ଲାଗିବ କି ହଁ ଗୋଟେ ଚାଷ କରିଛନ୍ତି ଦେଖିପାରୁଥିବେ ପୁରା 4 କୋଡ଼ ଚାଷ ହେଇଛି ତ ଏଇଭଳି ଏଠି ମାନେ 2-3 ଫ୍ୟାମିଲି ରହୁଛନ୍ତି ବୁଝିପାରୁଛନ୍ତି ତ ପବନ ବହୁତ ମାତ୍ରାରେ ଦଉଛି ଆଉ ପବନ ଦ୍ୱାରା ବହୁତ କିଛି ବି ମାନେ କଥା ଶୁଭିପାରୁଥିବ କି ନ ଶୁଭିପାରୁଥିବ ମୁଁ କହିପାରିବିନି କିନ୍ତୁ ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମାନେ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ତା ସହିତ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତି ଭଲ ପାଇବା କାହିଁକି ମୁଁ କହୁଛି କାହିଁକି ନା ଏମିତି ଜାଗାକୁ ଆସିକି ସୁଟ୍ କରିବା ଆଉ ବ୍ଲଗ୍ ବନେଇବା ବହୁତ କଷ୍ଟକର କଥା ତ ତେଣୁକରି ଆପଣମାନଙ୍କୁ ବହୁତ ରିକ୍ୱେଷ୍ଟ କି ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ ଓକେ ତା ସହିତ ଲାଇକ୍ ନିହାତି କରିବି ଏବଂ ସବସ୍କ୍ରାଇବ୍ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ଭୁଲିବେ ନାହିଁ କାହିଁକି ନା ଏମିତି ନୂଆ ନୂଆ ବ୍ଲଗ୍ ଏବଂ ନୂଆ ନୂଆ ଭିଡ଼ିଓ ପାଇବାକୁ ହେଲେ ଆପଣଙ୍କୁ ସବସ୍କ୍ରାଇବ୍ କରିବାକୁ ପଡ଼ିବ ପ୍ଲସ୍ ସେଇଟା କ'ଣ କୁହନ୍ତି ବେଲ୍ ଆଇକନ୍ ପ୍ରେସ୍ ଜରୁର କରିବେ ଓକେ କାହିଁକି ନା ବହୁତ କଷ୍ଟ କରିକି ଆମେ ଭିଡ଼ିଓ ସୁଟ୍ କରୁଛୁ ଏବଂ କେଉଁଠି ନା କେଉଁଠି ପହଞ୍ଚିକି ଆପଣଙ୍କୁ ଜିନିଷ ଦେଖାଉଛୁ ତ ଯାହା ବି ହଉ ବହୁତ ଦିନ ମାନେ ମଝିର କିଛି ବ୍ୟାକ୍ ବନ୍ଦ ହେଇଯାଇଥିଲା କାହିଁକି ନା ଟିକେ ମୋର କିଛି ଅସୁବିଧା ଥିଲା ଓକେ ତେଣୁକରି ସେଇଥିପାଇଁ ମୁଁ କିଛି ସୁଟ୍ କରିପାରୁନଥିଲି ତ ଆଇ ହୋପ୍ କି ଭିଡ଼ିଓ ବହୁତ ପସନ୍ଦ ଲାଗିବ ଆପଣମାନଙ୍କୁ ବି ଆଉ ପସନ୍ଦ ବି କରିବେ ତା ସହିତ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ ସବସ୍କ୍ରାଇବ୍ କଲା ପରେ ମୁଁ ସେଇ ଜିନିଷଟି ଗୋଟେ ଜିନିଷ ଦେଖାଇବାକୁ ଚାହୁଁଛି କି ଆପଣମାନେ ବି ଏଇ ଜାଗାରେ ଗୋଟେ ଚାଷ କରିବାକୁ ଯେକୌଣସି ଜାଗାରେ ବି ବହୁତ ଇଚ୍ଛୁକ ସମସ୍ତଙ୍କର ଥାଏ କିନ୍ତୁ ସରକାରୀ ସହାୟତା ନଥାଏ ଠିକ୍ ନା ନାହିଁ ଯଦି ଆପଣ ପ୍ରକୃତରେ ଯଦି ମୋ କଥା ଠିକ୍ ଲାଗୁଛି ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ଠିକ୍ ଲାଗୁଛି କି ନାହିଁ ତମେମାନେ ଯଦି ମୋତେ ସପୋର୍ଟ କରିବ ତାହେଲେ ମୁଁ ତମମାନଙ୍କୁ ବହୁତ ସପୋର୍ଟ କରିବି କାହିଁକି ନା ସରକାର ଗୋଟେ ଏମିତି ଲୋକ ସେ ଭୋଟ୍ ପାଇଗଲା କି ଭୋଟ୍ ପାଇଲା ପରେ ଆପଣ କିଏ ମୁଁ କିଏ ଏଇଭଳିଆ ହେଉଛି ସରକାର ତ ସରକାରଙ୍କୁ ଆମେ ବିଶ୍ୱାସ କରିବା ଫଳରେ ଆମେ ବହୁତ ଉପରକୁ ବି କେତେ ଲୋକ ଉପରକୁ ଯାଉଛନ୍ତି ଯେଉଁମାନେ ସରକାରର ନିଜ ଲୋକ ମାନେ କ'ଣ ନିଜ ଲୋକ ସେମାନେ ସରକାର ପାଖରୁ ସହାୟତା ପାଉଛନ୍ତି ଠିକ୍ ହଁ କି ନାହିଁ ତ ସେଇଭଳିଆ କଥା ଆଉ ମୁଁ ବେଶୀ କିଛି କହିବା ପାଇଁ ଚାହୁଁନି କାହିଁକି ନା ମୋର ଗୋଟେ ଜିନିଷ ହେଉଛି ମୁଁ ଚାହେଁ ସମସ୍ତେ ଭଲରେ ଚାଷବାସ କରନ୍ତୁ ଭଲରେ ଖୁସିରେ ରୁହନ୍ତୁ ଏଇ ଜିନିଷଟା ହେଉଛି ମୁଁ ଚାହେଁ ତ ବଟ୍ ଆଉ କିଏ କ'ଣ ଚାହାନ୍ତି କ'ଣ ନା ଚାହାନ୍ତି ମୁଁ ତ ସେଇଟା କହିପାରିବିନି କିନ୍ତୁ ମୋତେ ଗୋଟେ ଜିନିଷ ଭଲ ଲାଗୁଛି ଏପଟେ ଦେଖନ୍ତୁ ଚାଷ କେମିତି କରିଛନ୍ତି ଆପଣ କଣିପାରୁଛନ୍ତି ମୁଁ କେତେ ସମୟ ହେଲା ବୁଲୁଛି ଆପଣ ଦେଖିପାରୁଥିବେ ହଁ କି ନାହିଁ ଦେଖିପାରୁଥିବେ କେତେ ସମୟ ହେଲାଣି ବୁଲୁଛି ଆଉ ଚାରିଆଡ଼େ ହିଁ ସେସବୁ ଗଛ ଗଛରେ ହିଁ ଭରିପୂର୍ଣ୍ଣ ଦେଖିପାରୁଥିବେ ପାଗଟି ବି ମେଘୁଆ ପାଗ ଅଛି ଓକେ ମେଘୁଆ ପାଗ ଦୋଷରୁ ଆଉ ବ୍ଲଗ୍ ବି ଭଲ ହେଇପାରୁନଥିବ ଆପଣଙ୍କୁ ଭଲ ଲାଗୁନଥିବ ତ ତଥାପି ଆପଣ ଧ୍ୟାନ ଦେଇକି ଦେଖନ୍ତୁ କେମିତି ମୁଁ ଦେଖାଉଛି କେମିତି ଆପଣ ଦେଖିପାରୁଥିବେ ଚାରିଆଡ଼େ ଗୋଟେ ଫଳ
ଇଏ ସିଏ ସବୁ କିଛି ହେଇଛି ଏଇ ସୁନ୍ଦର ଦୃଶ୍ୟ ନେଇକି ମୋତେ ଗୋଟେ ବହୁତ ଖୁସି ଆନନ୍ଦ ସହିତ ମୋତେ ବହୁତ ଭଲ ବି ଲାଗୁଛି ଏବଂ ଆପଣ ଭାବୁଥିବେ କି ଇଏ ଲୋକଟି ଇଏ ସବୁ କାହିଁ ଦେଖାଉଛି ଏଇଟା ଦେଖନ୍ତୁ ସମସ୍ତଙ୍କର ଆଜି ନହେଲେ କାଲି ମୋର ଦରକାର ହବ କି ଆପଣଙ୍କ ଦରକାର ହବ ଦେଖନ୍ତୁ ବେସିକାଲି ଆସାମରେ ଜିନିଷ ଚାଷ ହୁଏ ତ ଏଇଟା ତାମିଲନାଡ଼ୁରୁ ବି ଅବଶ୍ୟ ଚାଷ କରୁଛନ୍ତି ସେଇଟା ବହୁତ ଭଲ କଥା ବହୁତ ଖୁସିର ମାନେ ଖୁସିଦାୟକ ଜିନିଷ ଗୋଟେ କାହିଁକି ନା ସମସ୍ତେ ଯାହା କରୁଛନ୍ତି ସେଇଟା ବହୁତ ଖୁସି ଲାଗୁଛି ମୋତେ ତ ମୁଁ ଚାହେଁ କି ଆମ ଏରିଆରେ ଆମ ଦେଶରେ ବି ଆମ ରାଜ୍ୟରେ ବି ଚାଷ ହଉ ଓକେ ତ ଏଇଭଳିଆ ଚାଷ ହେଲେ ସମସ୍ତେ ଉନ୍ନତି ହେଇପାରିବେ ଦେଖନ୍ତୁ କେତେ ଏକର ଏକର ଜାଗାରେ ଚାଷ ହେଇଛି ସେଇ ଚାଷଟାକୁ ଆମେ ଦେଖିକି ଆମ ଆମ ସରକାର ବି ଯଦି ଆମକୁ ଯଦି ସହାୟତା ଦେବେ ତାହେଲେ ଆମେ ବି ବହୁତ ଉନ୍ନତି ଉପକୃତ ହବ ଓକେ ଉପକାରିତା ସମସ୍ତେ ହେବେ ଏବଂ ତା ସହିତ ଆମେ ବି ଉପକୃତ ହେବେ ହବୁ ତା ସହିତ କିଛି କଥାବାର୍ତ୍ତାରେ କିଛି ଭୁଲ ଭାଲ ହେଇପାରେ କାହିଁକି ନା ମୁଁ ଗୋଟେ ଜିନିଷ ଦେଖୁଛି ଯେ ମାନେ ମୋତେ ଦେଖିକି ମାନେ ଛାନିଆ ଲାଗିଯାଉଛୁ ଏତେ ବଡ଼ ଚାଷ କରିଛନ୍ତି ମୋତେ କଥା ହେବା ପାଇଁ ଆଉ ମାନେ ଇଚ୍ଛା ନାହିଁ କାହିଁକି ନା ଏମିତି ଚାଷ କରିଛନ୍ତି ଯେହେତୁ ପାଉଛନ୍ତି ମାନେ ଚାଷ କରିକି ଏତେ ଟଙ୍କା ଏତେ ଇଏ କରୁଛନ୍ତି ସେଇଟା କେତେ ସୁନ୍ଦର କଥା ଏବଂ ତା ସହିତ ଆପଣମାନେ ବି ଚେଷ୍ଟା କରନ୍ତୁ କି ଆପଣମାନଙ୍କୁ କେମିତି ଲାଗୁଛି ଆଗେ କୁହନ୍ତୁ ଦେଲେ ମୁଁ ଦେଖନ୍ତୁ ଏଇସବୁ ହେଉଛି ଏଇଟା ଫୁଲ ଫୁଲ ଧରିଛି ଦେଖିପାରିଲେ ଓକେ तो आप लोग देखिए हम कभी भी किसी को झूठ नहीं बोलते हैं या कुछ मतलब जो सच है जो सामने दिखाई दे रहा है वही मैं बता रहा हूं कि आप देखिए असम में बेसिकली आप असम में ये सब खेती होता है देखिए सुपारी का खेती ओके सुपारी का खेती असम में ही होता है ज्यादा से ज्यादा तो हमारा इधर नहीं होता है तो इधर देखिए हमारा गाँव ओडिशा में भी नहीं होता है कि और किधर भी कभी कभी छोटा मोटा तो होता है लेकिन इतना बड़ा बड़ा नहीं होता लेकिन असम में बहुत बड़ा बड़ा होता है और ओडिशा में नहीं होता है होता है सभी जगह होता है लेकिन कम लेकिन असम की जितना मतलब होता है वैसा ही किसी जगह पे नहीं होता है बेसिकली तमिलनाडु में अभी अभी हो रहा है तो देखिए ये है उसका ऊपर से निकलेगा ओके तो देख सकते हैं इसका ऊपर से निकलेगा तो ये चीज मैं देख के बहुत पसंद लगा मतलब बहुत खुशी में खुशी आनंद हो रहा हूँ मैं सच में तो चलिए आज के लिए वीडियो ब्लॉग इतना ही है तो आप लोगों को अच्छा लगा होगा तो लाइक सब्सक्राइब बेल आइकन प्रेस करने के लिए भूलिए मत और कमेंट की वजह से जरूर बताइएगा कि कैसा लगा आपको ओके तो मैं उम्मीद करता हूं कि आप कमेंट की वजह से बताएंगे तो मैं और कुछ करने के लिए तैयार होऊंगा और कोशिश करूंगा कि अच्छा वीडियो ब्लॉग बनाने के लिए अच्छा शूट करने के लिए मैं कोशिश करूंगा ओके तो आप लोगों को इतना उम्मीद है कि मेरे को सपोर्ट कीजिए और लाइक सब्सक्राइब बेल आइकन प्रेस करने के लिए भूलिए मत बेल आइकन प्रेस करने की वजह यह है कि आपके पास पहले नोटिफिकेशन आए ओके तो उसके लिए मैं आपको रिक्वेस्ट कर रहा हूँ कि आप लोग थोड़ा मेरे को मदद कीजिए हेल्प कीजिए ओके थैंक यू तो समस्त को धन्यवाद और समस्ते मत सपोर्ट करूँ एवं आपको कमी का ब्लॉग दरकार आपतु मुझक निहाती पहुँचेबी और ता सहित नोटिफिकेशन पहुँचा को बेल आइकन प्रेस जरूर करने सब्सक्राइब निहाती पड़ो ओके तो मुझे आशा कैके आपको बहुत खुशी लगे बहुत भल लगे तो से भल मध्य पवन अवश्य हो तेणुक कथा भल शुभ न तथा चेस्ट करके शुणा को चेस्ट करूँ ओके तो चलो तो आज का वीडियो शेष हो तो फाइनाली थैंक यू एवं जय जगन्नाथ जगन्नाथ पाखु आपको प्रार्थना करुच्छे कि समस्त को ओडावासी समस्त को भल रखु ओके तो से अनुसार यही फल भी जहाँ हो फल को भी भल रोजगार करूँ एवं भल पैसा कमातु आपने चेष्टा कले भाया करेंगे थैंक यू धन्यवाद जय जगन्नाथ वंदे मातरम।